ଯଦି ଆପଣମାନେ ମାତା ପିତା ବା ଅଭିଭାବକ, ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣମାନଙ୍କ ପିଲା ଛୁଆଙ୍କ ପାଇଁ ଆପଣମାନେ ସୁରକ୍ଷାର କବଚ ବନାନ୍ତୁ ଆଉ ଆପଣମାନଙ୍କୁ ସୁରକ୍ଷାର ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ପ୍ରଦାନ କରାଯାଇପାରିବ। ହଁ, ଆପଣଙ୍କୁ ଏହି କଥା ଜାଣିବା ପାଇଁ ବହୁତ ଜରୁରୀ ରହିବ। ଯଦି କେଉଁଠାରେ ଅପରାଧ ହେଉଛି, ଯଥା ଡ୍ରଗ୍ସ, ନିଶା ବ୍ୟବହାର କରାଯାଉଛି, ଯାହା NDPS act 1985 ଅନୁସାରେ ସମଗ୍ର ଭାରତ ବର୍ଷରେ ନିଷିଦ୍ଧ କରାଯାଇଛି। ଯେମିତିକି ଚରସ, ଗଞ୍ଜା, ନଶିଲା ପଦାର୍ଥ, ଏହିସବୁକୁ କାନୁନର ଅନୁସାରେ ବନ୍ଦ ପଦାର୍ଥ ରୂପରେ ବ୍ୟବହୃତ କରାଯାଇଛି। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ଗୋଟେ ଗାଡ଼ିରେ ଯାଉଛନ୍ତି ଆଉ ସେଠାରେ ଆପଣଙ୍କ ମିତ୍ର ବା ଆପଣମାନଙ୍କ ସାଙ୍ଗମାନେ ସବୁ ଡ୍ରଗ୍ସ ବ୍ୟବହାର କରୁଛନ୍ତି କିମ୍ବା ତାଙ୍କ ଘରେ ଥିବାବେଳେ ଡ୍ରଗ୍ସ ବ୍ୟବହାର ହେଉଛି କିମ୍ବା ଆପଣ କୌଣସି ଡ୍ରଗ୍ସ ଛୁଇଁ ନାହାନ୍ତି ବା ବ୍ୟବହାର କରୁନଥିଲେ ମଧ୍ୟ, ତଥାପି ଆପଣ ସେହି ଅପରାଧୀ ସହଭାଗୀ ବା ଆକମ୍ପ୍ଲାଇ ମନାଯିବ। କାରଣ NDPS act ଅନୁସାରେ ଯେଉଁଠାରେ ଡ୍ରଗ୍ସ ମିଳିଲା, ସେଠାରେ ଥିବା ପ୍ରତ୍ୟେକ ଲୋକଙ୍କୁ ସନ୍ଦେହଜନକ ବା ସହ ଅଭିଯୁକ୍ତ ମନାଯିବା ବ୍ୟବସ୍ଥା କରାଯାଇଛି। ସେହିପରି ଯଦି ଆପଣଙ୍କ ମିତ୍ର ଡ୍ରଗ୍ସ ବ୍ୟବହାର କରୁଛନ୍ତି ଏବଂ ତାଙ୍କଠାରୁ ଡ୍ରଗ୍ସ ପାଇଯାଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଗିରଫ କରାଯିବ ଏବଂ NDPS act 1985 ଅନୁସାରେ କଠୋର ସଜା ମଧ୍ୟ ଲାଗିପାରେ। ତେଣୁ ସାବଧାନ ରୁହନ୍ତୁ। ଡ୍ରଗ୍ସ ବ୍ୟବହାର କରୁଥିବା ଲୋକଙ୍କଠୁ ଦୂରେଇ ରୁହନ୍ତୁ। କେହି କହିଲେ ମଧ୍ୟ ତୁମେ ଡ୍ରଗ୍ସ ନିଅ ନାହିଁ, ଆପଣମାନଙ୍କୁ ଯଦି କହିବେ ଏମିତି, ଆପଣମାନେ ନିଅନ୍ତୁ, ଆପଣମାନଙ୍କର କିଛି ହବ ନାହିଁ। ଆପଣମାନେ କୌଣସି ଏଇ ଜିନିଷ ଉପରେ କୌଣସି ବିଶ୍ୱାସ କରିବେ ନାହିଁ, କାରଣ ସଜା ଏବଂ ରେକର୍ଡ ଆପଣଙ୍କ ଉପରେ ମଧ୍ୟ ପଡ଼ିବ, ଜୀବନ ଭରି ପ୍ରଭାବରେ ପଡ଼ିପାରେ। ଏହା ସମ୍ପୂର୍ଣ୍ଣ ସଚେତନ ପୂର୍ଣ୍ଣ ସନ୍ଦେଶ ଅଟେ। ତେଣୁ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।